ତ ହାଏ ସାଙ୍ଗମାନେ, ଆମେ ଚାଲିଲୁ ଆଜି ସଣ୍ଡେରେ ସମ୍ ହସ୍ପିଟାଲ ପାଖରେ ରହୁଥିବା ଗୋଟେ ସାଙ୍ଗର, ଆକ୍ଚୁଆଲି ସାଙ୍ଗର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଥିଲାଗି ତାଙ୍କୁ ଯାଇଥିଲୁ ଦେଖା କରିବା ପାଇଁ। ତ ଦେଖା କରିବା ପାଇଁ ଗଲାବେଳେ ତାଙ୍କ ରୁମ୍ ସାମ୍ନାରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ଇଏ ହେଉଛି ତାଙ୍କ ରୁମ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଘୋଡ଼ା ଗୋଟେ ଠିଆ କରିଦେଇଛି। ଦେଖିପାରୁଥିବେ ସାଙ୍ଗମାନେ, ମୋ ଘୋଡ଼ାଟି ଠିଆ ହେଇଛି। ତ ପଣ୍ଡା ଡୋର୍ ଓପନ୍ କଲା। ତ ମୁଁ ତା ଭିତରକୁ ଗଲା ପରେ ଦେଖିଲା ପରକୁ ସେଠି ଗୋଟେ ବଡ଼ କୁକୁର ଥିଲା। ମୋତେ କୁକୁରକୁ ବହୁତ ସାରା ଡର ଲାଗେ, ତ ସେଥିଲାଗି ମୁଁ ଗଲିନି, ଜମା ବି ଗଲିନି। ତ ପଣ୍ଡା ନ ଡରିକି ଆଗରେ ପଳେଇଗଲା। ତ ଆଗରେ ଗଲା ପରେ ମୋତେ ବହୁତ ସାରା ଡର ଲାଗିଲା। ମୁଁ କ'ଣ କରିବି? ମୁଁ କହିଲି, ନା ନା, ମୁଁ ଟୋଟାଲି ହିଁ ସେଠିକି ଯିବିନି, ମୋତେ ବହୁତ ସାରା ଡର ଲାଗୁଛି କୁକୁରକୁ। ଆକ୍ଚୁଆଲି ଗାଉଁଲି କୁକୁରକୁ ବି ମୋତେ ବହୁତ ସାରା ଡର ଲାଗେ, ଆଉ ଇଏ ତ ପୁରା ବନ୍ଧା ହେଇକି ଅଛି ବଡ଼ ବାଲା ଚେନ୍ରେ। ପଣ୍ଡା କହିଲା, ନା, ସେ କିଛି କରିବନି, ତୁ ଆସ। ତ ମୁଁ ସେଥିଲାଗି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି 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 ପଳେଇକି ତାକୁ କ୍ରସ୍ କରିଗଲି। କ୍ରସ୍ କରିସାରିଲା ପରେ କୁକୁର ପୁରା ଶୁଙ୍ଘିକି ଭଗବାନ, ପାଖକୁ ମୋ ପଳେଇ ଆସିଥିଲା। ଜୀବନରେ ତ ଏତେ ମୋତେ ଦିନ ବହୁତ ସାରା କାହାକୁ ଡର ଡରି ଲାଗୁଥିଲା। ନଥିଲି। ତ ଛାଡ଼, ସେ ତାକୁ କିଛି ବହୁତ ସାରା କଲାନି। ଡର ତ ଆମେ ଲାଗିଲା ଆମେ ମତେ। ଯିବା ଆମ ସାଙ୍ଗ କତିକି, ଦେଖିବା ସାଙ୍ଗର କ'ଣ ହେଇଛି। ତ ସେଠି ପହଞ୍ଚିଲା ପରେ ଦେଖିଲି ବହୁତ ସାରା ସାଙ୍ଗ ଆସୁଛନ୍ତି ତାଙ୍କୁ ଦେଖା କରିବା ପାଇଁ। ସୋ ଏଠି ଚପଲ ରଖିକି ଭିତରକୁ ଗଲି, ଦେଖିବା।